ଥିଲେ, "दो विधान, दो प्रधान, दो निशान नहीं चलेगा", ଯୋଉ ନାରାକୁ ବିନା ଅନୁମତିରେ ମୁଁ କାଶ୍ମୀର ଭିତରେ ପ୍ରବେଶ କରିଛି। ଆଜି ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଜଗତସିଂହପୁରର ସଂସ୍କୃତି ଭବନଠାରେ ଅଟଳଜୀଙ୍କର ଜନ୍ମ ଶତବାର୍ଷିକୀ ଉପଲକ୍ଷେ ଆଜି ଏଠି ତାଙ୍କର ସ୍ମୃତିଚାରଣ କରାଯାଉଛି ବା ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆମେ ସମସ୍ତେ ଜାଣିଛେ, ଅଟଳଜୀ ଜଣେ ବ୍ୟକ୍ତି ନଥିଲେ, ସେ ବିଚାରଧାରା ଥିଲେ। ତାଙ୍କର ଦେଶରେ ଅନ୍ତ୍ୟୋଦୟ ଏବଂ ସୁଶାସନର ପରିକଳ୍ପନାକୁ ନେଇକି ସେ ଯେଉଁ ପରିକଳ୍ପନା କରିଥିଲେ, ଆଜି ସାରା ଦେଶରେ ନିଶ୍ଚିତ ଭାବରେ ତାଙ୍କର ନେତୃତ୍ୱରେ ଏକ ବିରାଟ ପରିବର୍ତ୍ତନ ଆସିଥିଲା ଏବଂ ତାଙ୍କ ନେତୃତ୍ୱ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ତାଙ୍କ ପ୍ରଦର୍ଶିତ ପଥରେ ଆମେ ଯଦି ଚାଲିବା, ନିଶ୍ଚିତ ଭାବରେ ଆମର ଯେଉଁ ଲକ୍ଷ୍ୟ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ଏକ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ସେଥିପାଇଁ ଆମ ସମସ୍ତଙ୍କୁ ତାଙ୍କ ପ୍ରଦର୍ଶିତ ପଥରେ ଚାଲିବାର ଆବଶ୍ୟକତା ଅଛି। ଆମେ ଯେତେବେଳେ ଭାରତ ରତ୍ନ, ପଦ୍ମବିଭୂଷଣ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ସ୍ମରଣ କଲାବେଳେ ଆଜି ବି ଆମେ ଚିନ୍ତା କରୁଛେ ଯେ ଯଦି ଅଟଳ ବିହାରୀ ବାଜପେୟୀ ନଥାନ୍ତେ, ତାହେଲେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଯେଉଁ ବିକଶିତ ଭାରତର ସ୍ୱପ୍ନ ଆମେ ଦେଖୁଛେ, ତାହା ସମ୍ଭବ ହେଇନଥାନ୍ତା। ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଶତବର୍ଷ ସାରା ଦେଶରେ ଚାଲିଛି। ସେହି କ୍ରମରେ ଆଜି ଜନ୍ମ ଶତାବ୍ଦୀ ସମାରୋହ ଜଗତସିଂହପୁରର ସଂସ୍କୃତି ଭବନରେ ଅନୁଷ୍ଠିତ ହେଉଛି, ଯେଉଁ କାର୍ଯ୍ୟକ୍ରମକୁ ଆମେ ମୁଖ୍ୟତଃ ତିନିଟି କଡ଼ିରେ ଭାଗ କରିଛୁ। ଅଟଳଜୀଙ୍କ ଉପରେ ବୃତ୍ତଚିତ୍ର ପ୍ରଦର୍ଶିତ ହେଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ସଭା, ସ୍ମୃତିଚାରଣ ସଭା ହେଉଛି ଏବଂ ଶେଷରେ ଅଟଳଜୀଙ୍କ ସାଙ୍ଗରେ କାମ କରିଥିବା, ଅଟଳଜୀଙ୍କ ସଂସ୍ପର୍ଶରେ ଆସିଥିବା ଜଗତସିଂହପୁରର କାର୍ଯ୍ୟକର୍ତ୍ତା ଏବଂ ଅଟଳଜୀଙ୍କ ଉପରେ ଲେଖାଲେଖି କରୁଥିବା ଲେଖକ, ଲେଖିକା ଭାଇ ଭଉଣୀମାନଙ୍କୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି। ଜଗତସିଂହପୁରସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଜିଲ୍ଲା ବିଜେପି ପକ୍ଷରୁ ଭାରତରତ୍ନ, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଶତାବ୍ଦୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ, ଜିଲ୍ଲା ସଭାପତି ପ୍ରତାପ ମିଶ୍ର, ଯୁବ ନେତା ସତ୍ୟସାରଥୀ ମହାନ୍ତି, ସଞ୍ଜୟ ମହାନ୍ତି, ସତ୍ୟବ୍ରତ ମହାପାତ୍ର, ଗଣେଶ୍ୱର ମହାନ୍ତି ମୁଖ୍ୟ ଯୋଗଦେଇ ବାଜପେୟୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବାଜପେୟୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଦଳୀୟ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ମୃତ୍ୟୁଞ୍ଜୟ ମହାପାତ୍ର, ଓଡ଼ିଶା ନ୍ୟୁଜ୍।